ୟୁରିକ୍ ଏସିଡ୍ ଜନିତ ଗଣ୍ଠିବାତ ରୋଗ, ଯେଉଁଟା ଆମେ ସାଧାରଣତଃ କହିଥାଉ ଗାଉଟ୍। ଗାଉଟ୍ ପୁରାତନ କାଳରେ ସେଇଟା ଆମେ କହୁ ଡିଜିଜ୍ ଅଫ୍ the king ବା କିଙ୍ଗ ଅଫ୍ the disease. ତା ମାନେ କ'ଣ? କିଙ୍ଗ ଅଫ୍ the disease ମାନେ ଏଇ ଯେଉଁ ଡିଜିଜ୍ରେ ଆପଣ ଯେଉଁ ଗାଉଟ୍ରେ ଏତେ ଜୋର ସିଭିୟର ପେନ୍ ହୁଏ, ବହୁତ ଜୋରରେ ସିଭିୟର ପେନ୍ ହୁଏ, ଗଣ୍ଠିଟି ବଥା ହୋଇଥାଏ। ତେଣୁ ଆମେ ସେଇଟା କହିଥାଉ କିଙ୍ଗ ଅଫ୍ the disease. ଆଉ ଗୋଟେ କହୁ ଡିଜିଜ୍ ଅଫ୍ the Kings. କାହିଁକି? ନର୍ମାଲି ପୁରାଣ କାଳରେ ଆପଣ ସେଇଟା ପ୍ରାୟତଃ କିଙ୍ଗମାନଙ୍କୁ ଦେଖାଯାଉଥାଏ, ଧନୀ ଲୋକମାନଙ୍କୁ ଦେଖାଯାଇଥାଏ। କାହିଁକି? ସେମାନେ ମଦ୍ୟପାନ, ରେଡ୍ ମିଟ୍ ଯେଉଁମାନେ ବେଶୀ ଖାଆନ୍ତି, ସେଇ କେସ୍ରେ ଆପଣଙ୍କ ୟୁରିକ୍ ଏସିଡ୍ ବଢ଼ିଗଲେ ଆପଣଙ୍କର ଗାଉଟ୍ ଜନିତ ରୋଗ ଦେଖାଯାଇଥାଏ। ତେଣୁ ଗାଉଟ୍ ହେଉଛି ଆପଣଙ୍କର ଗୋଟେ ଲକ୍ଷଣ, ଯେଉଁଟାକି ଆପଣ ପାଦର ବୁଢ଼ା ଆଙ୍ଗୁଠିକୁ ପ୍ରଥମେ ଧରିଥାଏ, ଯେଉଁଟାକି ଆମେ କହୁ ପୋଡ଼େଗ୍ରା। ଆପଣ ରାତିରେ ଶୋଇଥିବେ, ସକାଳେ ଉଠିଲା ବେଳକୁ ପାଦଟା ତଳେ ପକାଇ ପାରିବେନି, ଭାବିବେ ପାଦର ବୁଢ଼ା ଆଙ୍ଗୁଠିକୁ ବିଛା କଙ୍କଡ଼ା କାମୁଡ଼ି ଦେଇଛି, ଯେପରିକି ପେନ୍ ହୁଏ, ଅସହାୟ ପେନ୍ ହୁଏ, ପାଦଟି ରଖିପାରିବେନି କିମ୍ବା ଏତେ ଜୋର ଫ୍ରାକ୍ଚର ହେଇଛି ବୋଲି ଭାବିବେ, ଯେଉଁଟାକି ଆମେ କହୁ ସ୍କର୍ପିଅନ୍ ବାଇଟ୍ ବୋଲି ଆମେ ସେଇଟାକୁ କହୁ। ସ୍କର୍ପିଅନ୍, ବିଛି କଙ୍କଡ଼ା କାମୁଡ଼ିବା ଜନିତ ସିଭିୟର ପେନ୍ ହୁଏ, ଯେଉଁଟାକି ଆମକୁ ସେଇଟା ଗାଉଟ୍ର ହେଉଛି ପ୍ରଥମ ଲକ୍ଷଣ। ଯେତେବେଳେ ଗାଉଟ୍ଟାକୁ ଟ୍ରିଟମେଣ୍ଟ କରାଯାଏନି, ୟୁରିକ୍ ଏସିଡ୍ ବଢ଼ି ବଢ଼ିଯାଏ, ସେୟା କ'ଣ ହୁଏ? ଆପଣଙ୍କର କିଡ଼ନୀରେ ଷ୍ଟୋନ୍ କରିବା ଆରମ୍ଭ କରେ, କିଡ଼ନୀକୁ ବି ପ୍ରେସର ପକାଏ, ଯେଉଁଟାକି ଆମେ କହୁ କିଡ଼ନୀ ଖରାପ ହେବାରେ ବି ଯାଏ। ତେଣୁ ଆଉ ତା ଛଡ଼ା ବେଳେବେଳେ ତାର ହାର୍ଟ ଉପରେ ବି ପ୍ରେସର ପଡ଼େ। ହେଲା, ଏଇଟା ଗାଉଟ୍ର ଗୋଟେ ଲକ୍ଷଣ ହେଲା। ଆପଣ ଯଦି କିଡ଼ନୀକୁ ଧରୁଛି, ସେଇଟା ଶରୀରର ଅନ୍ୟ ଗଣ୍ଠିକୁ ବି ଧରେ, ଆପଣଙ୍କର ଏଙ୍କେଲ୍ ଜଏଣ୍ଟ, ନି ଜଏଣ୍ଟ, ଯେଉଁଟାକି ହାତର ଗଣ୍ଠି, ଯେଉଁଟାକି ଆମେ ପଲି ଆର୍ଟିକୁଲାର ଗାଉଟ୍ ବୋଲି କହୁ। ମାତ୍ର ମୁଖ୍ୟତଃ ଗାଉଟ୍ ହେଉଛି ପାଦର ବୁଢ଼ା ଆଙ୍ଗୁଠିକୁ ଧରିବା। ଗୁଡ଼ାଏ କେସ୍ରେ ଗଣ୍ଠିବାତ ରୋଗରେ ପୀଡ଼ିତ ହୋଇ ଲୋକମାନେ ୟୁରିକ୍ ଏସିଡ୍ କରିକି ଆମ ପାଖକୁ ଆସୁଥାନ୍ତି, ମାତ୍ର ତାଙ୍କର ଏଇ ଲକ୍ଷଣ ନଥାଏ। ଆପଣଙ୍କର ୟୁରିକ୍ ଏସିଡ୍ ଯଦି ବଢ଼ିଥାଏ, ପାଦର ବୁଢ଼ା ଆଙ୍ଗୁଠି ଯଦି ଅଚାନକ ଫୁଲି ଯାଇଥାଏ, ସେଇଟା 6-7 ଦିନ ରହିବ, ତାପରେ ଆପେ ଆପେ ସେଇଟା ଭଲ ହେଇଯିବ। ପୁଣି ମାସେ 2 ମାସ ପରେ ପୁଣି ଆଉ ଥରେ ସେଇଟା ବଢ଼ିଯାଇଥାଏ। ତାର ବଢ଼ିବାର କାରଣ କ'ଣ? ଯଦି ତା ପୂର୍ବ ଦିନ ଲୋକଟି ଯଦି ଭୋଜି ଭାତ ଖାଇବାକୁ ଯାଇଥିବ, ଆମିଷ ଖାଇଥିବ, ମଦ୍ୟପାନ କରିଥିବ, ତାହେଲେ ଆପଣଙ୍କର ଏଇ ରୋଗଟି ବଢ଼ିଯାଇଥାଏ। ତେଣୁ ପାଞ୍ଚଟି ଡାଏଟ୍ ଆମେ ଏଠି ପାଳନ କରିବାକୁ କହିଥାଉ ଗାଉଟ୍ରେ। ଗୋଟେ ହେଲା ରେଡ୍ ମିଟ୍, ସମୁଦ୍ର ଜାତୀୟ ଖାଦ୍ୟ, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍, ମଦ୍ୟପାନ ଆଉ ଫ୍ରୁଟ୍ସରେ ପାଚିଲା କଦଳୀ, ଅଙ୍ଗୁର ଆଉ ଆମ୍ବ, ଏ ତିନୋଟି ଖାଦ୍ୟକୁ ଆମେ ବାରଣ କରିଥାଉ। କାହିଁକି? ଏଥିରେ ଫ୍ରୁକ୍ଟୋଜ୍ ଥାଏ, ଯେଉଁଟାକି ଆପଣ ୟୁରିକ୍ ଏସିଡ୍ ବଢ଼ିଥାଏ। ଏଇ ଖାଦ୍ୟଟାକୁ ଆପଣ ପୁରା ବାରଣ କରିବା ଆବଶ୍ୟକ। ଯେକୌଣସି ଗଣ୍ଠିବାତ ରୋଗରେ ଆପଣ ୟୁରିକ୍ ଏସିଡ୍ ଟେଷ୍ଟ କରିକିରି ତାର ଚିକିତ୍ସା କରିବା ଆବଶ୍ୟକ ନୁହଁ। ଆପଣ ୟୁରିକ୍ ଏସିଡ୍ ଜନିତ ରୋଗ ଯଦି ଥାଏ, ଗଣ୍ଠିବାତ ଥାଏ, ଏଟାର ଲକ୍ଷଣ ହେଲା ଅଚାନକ ଆରମ୍ଭ ହେବ, 6-7 ଦିନ ଭିତରେ ପୁଣି ଭଲ ହେଇଯିବ ତାର ସିଏ। ତାପରେ କେତେ ଦିନ ପରେ ଆଉ ଥରେ ଆଉ ଗୋଟେ ଗଣ୍ଠିକୁ ଧରିବ। ଏଇଟା ହେଉଛି ତାର ୟୁରିକ୍ ଏସିଡ୍ର ଜନିତ ଲକ୍ଷଣ। ଗୁଡ଼ାଏ ଲୋକ ୟୁରିକ୍ ଏସିଡ୍ ବଢ଼ିଯାଇଛି, ଆଜ୍ଞା ମୋର 7 ଅଛି, 8 ଅଛି, ୟୁରିକ୍ ଏସିଡ୍ ମେଡ଼ିସିନ ଖାଇକି ଆସୁଛନ୍ତି। ସେଇଟା ପୁରା ମିଷ୍ଟେକ୍, ସେଇଟା ପୁରା ଭ୍ରାନ୍ତ ଧାରଣା। ଯଦି ଆପଣଙ୍କ ୟୁରିକ୍ ଏସିଡ୍ ବଢ଼ିଛି, ତା ସହିତ ଯଦି ଗଣ୍ଠି ବାତ ଅଛି, ତାହେଲେ ୟୁରିକ୍ ଏସିଡ୍କୁ କମାଇବା ନିହାତି ଆବଶ୍ୟକ। ଇଭେନ୍ ଯଦି ଆପଣଙ୍କର କିଡ଼ନୀ ରୋଗ ଅଛି, ୟୁରିକ୍ ଏସିଡ୍ ବଢ଼ିଛି, ତାମାନେ ୟୁରିକ୍ ଏସିଡ୍ର ମେଡ଼ିସିନ ଖାଇବା ଆବଶ୍ୟକ ନୁହଁ। ଯଦି ଆପଣଙ୍କର କିଡ଼ନୀ ରୋଗ ଅଛି, ଯଦି ଗଣ୍ଠି ବାତ ଅଛି, ତାହେଲେ ୟୁରିକ୍ ଏସିଡ୍ର ମେଡ଼ିସିନ ଖାଇବା କମେଇବା ଆବଶ୍ୟକ। ନହେଲେ ଖାଲି ଆପଣଙ୍କର ୟୁରିକ୍ ଏସିଡ୍ ମେଡ଼ିସିନ ଖାଇବା ଆବଶ୍ୟକ ନୁହଁ। ଏବେ ଆପଣଙ୍କର ୟୁରିକ୍ ଏସିଡ୍ କେତେ ରହିବା ଦରକାର? ମେଡ଼ିସିନ ଖାଇକିରି 5ରୁ 6 ରହିବା ନିହାତି ଆବଶ୍ୟକ, ଯାହାଫଳରେ ଆପଣଙ୍କର କିଡ଼ନୀ ଆଉ ଗଣ୍ଠି ବଥା ବାରମ୍ବାର ସେଇଟା ଆଟାକ୍ ହେବନି। କେତେ ଦିନ ଖାଇବା ଦରକାର? ଯଦି ଆପଣଙ୍କର ବର୍ଷକୁ ଯଦି ଦୁଇଥର ଗାଉଟ୍ ଆଟାକ୍ ଆସେ, ଏକ୍ୟୁଟ୍ ଆଟାକ୍ ଯେଉଁଟା ଆମେ କହୁ, ଯେଉଁଟା ଆସେ, ତାହେଲେ ଆପଣଙ୍କର ପ୍ରାୟ ଲମ୍ବା ଦିନ ଧରିକିରି ମେଡ଼ିସିନ ଖାଇବାକୁ ପଡ଼ିବ, ଯାହାଫଳରେ ଆପଣ ୟୁରିକ୍ ଏସିଡ୍ଟା କମି ରହିଥିବ। ତା ସହିତ ଆପଣ ଖାଦ୍ୟ ପଦ୍ଧତି, ଯେପରିକି ମୁଁ ଆପଣଙ୍କୁ କହିଲି, red meat, sea food, cold drink, ice cream, ମଦ୍ୟପାନ, ଏଇ ପାଞ୍ଚଟି ହେଉଛି ସବୁଠୁ ମୁଖ୍ୟ କଥା, ଯେଉଁଟାକି ଆପଣ ବାରଣ କରିବା ଦରକାର। ସବୁ ଲୋକମାନଙ୍କ ପାଖରେ ମୁଣ୍ଡରେ ବି ଥାଏ କି ଆଜ୍ଞା ମୁଁ ଟମାଟୋ ଖାଇବିନି, ଦହି ଖାଇବିନି, ଡାଲି ଖାଇବିନି, ଜାଇ ଖାଇବିନି। ଏସବୁ ଆପଣ ଖାଇପାରିବେ ୟୁରିକ୍ ଏସିଡ୍ ଜନିତ ରୋଗରେ। କାହିଁକି? ଦେଖାଯାଇଛି ଏନିମଲ୍ ପ୍ରୋଟିନ୍ଟା ବହୁତ ଡେଞ୍ଜର ଦେନ୍ ଆପଣଙ୍କର ଭେଜିଟେବୁଲ୍ ପ୍ରୋଟିନ୍। ତେଣୁ ଆପଣ ଏନିମଲ୍ ପ୍ରୋଟିନ୍ଟାକୁ ଆପଣ ରେଷ୍ଟ୍ରିକ୍ଟ କରିବା ନିହାତି ଆବଶ୍ୟକ। ଆଉ ଦିନକୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଆପଣ ଯଦି ୟୁରିକ୍ ଏସିଡ୍ଟା ଠିକ୍ ରୁହେ, ତାହେଲେ ଆପଣ କିଡ଼ନୀ ଫଙ୍କସନ୍, ହାର୍ଟ ଫଙ୍କସନ୍, ସେଇଟା ବି ଆପଣଙ୍କର ଠିକ୍ ରହିବ।